ନମସ୍କାର, ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଗଣେଶ ପୂଜା ବିଷୟରେ ଓଡ଼ିଆ ରଚନାଟି ଲେଖିବା। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ଉପକର୍ମ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିଘ୍ନ ବିନାଶକ, ବିଦ୍ୟାଧିପତି ଏବଂ ଦେବତାମାନଙ୍କ ମଧ୍ୟରେ ଅଗ୍ରପୂଜ୍ୟ ପ୍ରଭୁ ପ୍ରଭୁ ଶ୍ରୀଗଣେଶ ସର୍ବମାନ୍ୟ। ଓଡ଼ିଶାର ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଅନ୍ୟତମ। ଏହା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ପର୍ବ ପାଳନ। ପୂଜାର ପ୍ରାୟ 10-15 ଦିନ ପୂର୍ବରୁ ବିଦ୍ୟାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୁଏ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ଅଂଶଗ୍ରହଣ କରନ୍ତି। ସବୁ ପିଲାମାନଙ୍କ ସହମତିରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଟଙ୍କା ଚାନ୍ଦା ପାଇଁ ଧାର୍ଯ୍ୟ କରାଯାଏ। ଏହାପରେ ପୂଜାକୁ କିପରି ସୁଚାରୁ ରୂପରେ ସମ୍ପାଦନ କରାଯିବ, ସେଥିପାଇଁ ଦାୟିତ୍ୱ ବଣ୍ଟନ କରାଯାଏ। ପୂଜା ପୂର୍ବରୁ ବିଦ୍ୟାଳୟରେ ପରିବେଶକୁ ସଫାସୁତୁରା କରାଯାଏ। ପୂଜା ପୂର୍ବଦିନ ବିଦ୍ୟାଳୟ ପରିସରକୁ ସୁନ୍ଦର ଭାବରେ ସଜାଇ ଦିଆଯାଏ। ବିଭିନ୍ନ ପ୍ରକାର ରଙ୍ଗୀନ କାଗଜ ଏବଂ ଆମ୍ବ ପତ୍ରରେ ତୋରଣ କରି ରସି ସାହାଯ୍ୟରେ ତାକୁ ଲଟକାଇ ଦିଆଯାଏ। ପୂଜା ମଣ୍ଡପକୁ ମଧ୍ୟ ମହା ଆଡ଼ମ୍ବରରେ ସଜାଇ ଦିଆଯାଏ। ପୂଜା ଦିନ ସକାଳୁ ଉଠି ନିତ୍ୟକର୍ମ ସାରି, ପୋଷାକ ପିନ୍ଧି, ଫୁଲ, ନଡ଼ିଆ, ଲଡ଼ୁ, କଦଳୀ, କ୍ଷୀର ଆଦି ସାମଗ୍ରୀ ଧରି ବିଦ୍ୟାଳୟକୁ ଯାଉ। ବ୍ରାହ୍ମଣ ନନା ଆସି ପୂଜା ଓ ହୋମ କରନ୍ତି। ଏହାପରେ ଛାତ୍ରଛାତ୍ରୀମାନେ ଘଣ୍ଟ, ଘଣ୍ଟା ଓ ଶଙ୍ଖ ଧ୍ୱନିରେ ବିଦ୍ୟାଳୟ ପରିବେଶ ଆନନ୍ଦ ମୁଖର ହୋଇଉଠେ। ପୂଜା ଶେଷରେ ସମସ୍ତେ ପ୍ରଭୁ ଗଣେଶଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ଏହାପରେ ସମସ୍ତ ଛାତ୍ରଛାତ୍ରୀ ଓ ନିମନ୍ତ୍ରିତ ଅତିଥିମାନଙ୍କୁ ପ୍ରସାଦ ବଣ୍ଟନ କରାଯାଏ। ତାପରେ ପିଲାମାନେ ଭୋଜିରେ ଯୋଗ ଦିଅନ୍ତି ଓ ଭୋଜି ଖାଇ ଆନନ୍ଦ ମନରେ ଘରକୁ ଫେରନ୍ତି। ପୂଜା ପରଦିନ ମୂର୍ତ୍ତି ବିସର୍ଜନ କରାଯାଏ। ନଦୀ ବା ପୋଖରୀରେ ଗଣେଶଙ୍କୁ ମୂର୍ତ୍ତିକୁ ଭସାଇ ଦିଆଯାଏ। ଉପସଂହାର। ବିଦ୍ୟାଧିପତି ଗଣେଶଙ୍କୁ ପୂଜା କରିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ମାନସିକ ଶାନ୍ତି ଲାଭ ହୁଏ, ମନ ପ୍ରଫୁଲ୍ଲ ରହେ, ହୃଦୟରୁ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୁଏ। ଗଣେଶ ପୂଜା ଦ୍ୱାରା ସେମାନଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଜ୍ଞାନ ବୃଦ୍ଧି ପାଏ। ସବୁ ଛାତ୍ରଛାତ୍ରୀ ମିଶି ଖୁବ୍ ଆନନ୍ଦରେ ଏହି ପୂଜା କରୁଥିବାରୁ ପରସ୍ପର ମଧ୍ୟରେ ଭ୍ରାତୃତ୍ୱ ଭାବ ବୃଦ୍ଧି ଘଟିଥାଏ। ଆଶା କରେ ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏହି ଭିଡ଼ିଓ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।